ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ ହାତୀ। ଲେଖାଟି ଦୈନିକ ଧରିତ୍ରୀରେ 29 ଏପ୍ରିଲ 1984 ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ତାମିଲନାଡ଼ୁ କେରଳ ସୀମାନ୍ତରେ ଉଭୟ ରାଜ୍ୟ ଭିତରକୁ ବ୍ୟାପି ରହିଛି ଏକ ବ୍ୟାପକ ଅରଣ୍ୟ। ତାହା ବାଘ, ଭାଲୁ, ଗଣ୍ଡାର, ନାନା ଜାତିର ହରିଣ ଓ ସର୍ବୋପରି ହାତୀପଲଙ୍କର ପ୍ରାକୃତିକ ବାସସ୍ଥଳୀ। ନିଷିଦ୍ଧ ଅଞ୍ଚଳ, ନିଶାର୍ଦ୍ଧରେ ସେଠାରେ ପହଞ୍ଚିଥିଲୁ। ଅରଣ୍ୟର ଗହନ ଅଞ୍ଚଳରେ ଥିବା ବାଙ୍ଗ୍ଲୋଟିରେ ରହିବାର ବ୍ୟବସ୍ଥା ହୋଇଥିଲା। ବାଙ୍ଗ୍ଲୋ ଆଗରେ ଗାଡ଼ି ପହଞ୍ଚିବା ବେଳକୁ ପଲ୍ଲେ ବଣିୟ ହରିଣ ପ୍ରାୟ ରାସ୍ତା ଅବରୋଧ କରି ଠିଆ ହୋଇଛନ୍ତି। ବିନା ଚାଞ୍ଚଲ୍ୟରେ ସେମାନେ ଅପସରିଗଲେ। ଉପର ମହଲାର ବଡ଼ ବଡ଼ ଝରକାମାନ ଖୋଲା ରଖି ମୃଦୁ ଜହ୍ନ ଆଲୁଅରେ ନିସ୍ତବ୍ଧ ଅରଣ୍ୟର ନିଶ୍ୱାସ ଅନୁଭବ କରୁଥିଲି। ଏଠାରେ ଚୋର ଭୟ ନାହିଁ, ମାଙ୍କଡ଼ମାନେ ପଶିପାରନ୍ତି, ତେବେ ପ୍ରତିବେଶୀ ଗଛଟି ଉପରେ ସେମାନେ ବି ନିଦ୍ରାମୟ ଥିଲେ। ମୋର ଅଚିହ୍ନା ନାନା ଜାତିର ପଶୁଙ୍କ କଣ୍ଠ ଶୁଭୁଥିଲା ମଧ୍ୟେ ମଧ୍ୟେ। ରାତି ଶେଷ ପ୍ରହରରେ ବନରକ୍ଷୀ ହାକିମ ଆମକୁ ଅରଣ୍ୟ ଦେଖାଇବା ନିମନ୍ତେ ନେଇଗଲେ। ଗାଡ଼ି ରୋକିଲେ ଚାରିଜଣ ପ୍ରହରୀ। ସେମାନେ ହାକିମଙ୍କୁ ଚୁପି ଚୁପି କ'ଣ କହିଲେ। ଆମେ ଗାଡ଼ିରୁ ଅବତରଣ କରି ଦେଖିଲୁ ବାଘୁଣୀ ତା ଶାବକଙ୍କୁ ନେଇ ଆମ ଆଗେ ଆଗେ ଯାଇଛି। ଖୋଜ ଚିହ୍ନ ସ୍ପଷ୍ଟ, ଭୟ ନାହିଁ, ବାଘ ଏଠି କିଛି ଅନିଷ୍ଟ କରେ ନାହିଁ, ହାକିମ କହିଲେ। ଭୟ ମୋ ଭିତରୁ ପୂରାପୂରି ଅନ୍ତର୍ହିତ ହୋଇଥିଲା। ପାହାଡ଼ ପରେ ପାହାଡ଼ ବ୍ୟାପି ରହିଛି ଏ ଅରଣ୍ୟ। ଏ ପାହାଡ଼ମାଳା ଭିତରେ ରହିଛନ୍ତି ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗମାନ। ଆମ ସାମ୍ନାର ପାହାଡ଼ ଉପରୁ ଆମ ଆଡ଼କୁ ନିର୍ନିମେଷ ନୟନରେ ଅନାଇଥାଏ ସବୁଠାରୁ ବଡ଼ ଗଣ୍ଡାର ଜାତିରୁ ଗୋଟାଏ। ଏମିତି ନାଟକୀୟ ବାଗରେ ଠିଆ ହୋଇଛି, ସତେ ଅବା ଇଚ୍ଛା କଲେ ଆମକୁ ଚୂନା କରିଦେବ। ଇଚ୍ଛା କଲେ ପାରନ୍ତା, କିନ୍ତୁ ସେଭଳି ଇଚ୍ଛା ସେମାନେ କରନ୍ତି ନାହିଁ। ଅନ୍ଧାର କ୍ରମେ ଅପସରି ଯାଉଛି। ଡାହାଣ ପାଖ ଗଛ ଉପରେ ବସି କିଏ ଗୋଟାଏ ଲାଞ୍ଜ ହଲାଉଛି, ବୁଝାଗଲା ତାହା ଉଡ଼ନ୍ତା ଗୁଣ୍ଡୁଛି, ଫ୍ଲାଇଂ ସ୍କ୍ୱିରେଲ। ତଳେ ପାଟି କରୁଛି ଭୁକା ହରିଣ, ବାର୍କିଂ ବିୟର, ଉଭୟେ ଅମଳିକ ଜୀବ। ଝରଟିଏ ଅତିକ୍ରମ କରି ପାହାଡ଼ ବଳୟିତ ଉପତ୍ୟକାରେ ପହଞ୍ଚିଲୁ। କୁହୁଡ଼ି ସହିତ ମିଶି ରହିଛନ୍ତି ପଲେ ହାତୀ। ସେମାନେ ଅରଣ୍ୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପାଳିତ 9 ମାସ ଲେଖା ବୟସର 2ଟି ଶିଶୁ ହାତୀ ଖେଳୁଥାନ୍ତି। ଝିଅଟିର ନାମ କନ୍ନଗୀ, ପୁଅଟିର ନାମ କପିଲ ଦେବ। ସେମାନଙ୍କ 2 ମା ଅନ୍ୟ ସବୁ ହାତୀଙ୍କ ଭିତରେ ଲୁଚି ରହିଛନ୍ତି, କିନ୍ତୁ ପିଲା ଦୁହେଁ ସବୁ ହାତୀଙ୍କର ଗେହ୍ଲା। କେତେବେଳେ ଯାଇ କାହା ପେଟ ତଳେ ଲୁଚି ଯାଉଛନ୍ତି ଠିକଣା ନାହିଁ। ଏ ଅତିଥିଟି 2 ମା ହାତୀଙ୍କୁ ଖାଇବାକୁ ଦେବ ବୋଲି କର୍ତ୍ତୃପକ୍ଷ ଗୁଡ଼ାଏ ନଡ଼ିଆ ଜମା କରି ରଖିଥିଲେ। ମା ହାତୀମାନେ ମୋ ହାତରୁ ନେଇଯାଉଥାନ୍ତି। ଅଣ୍ଡିରା ହାତୀମାନେ ଶୁଣ୍ଢଟିମାନ ସଙ୍କୋଚରେ ମୋ ଆଡ଼କୁ ବଢ଼ାଇ ଦେଇ ପୁଣି ସମ୍ବରଣ କରି ନେଉଥାନ୍ତି, କାରଣ ପାଳକମାନେ ସେମାନଙ୍କୁ ହଟିଯିବାକୁ ହୁକୁମ ଦେଉଥାନ୍ତି। ସେମାନଙ୍କୁ ଦେବି ନାହିଁ, ନା ନା, ସେମାନଙ୍କ ପାଇଁ ସାଧାରଣ ଖାଦ୍ୟ ଅଛି, ଏଇ ଫଳ ମା ହାତୀମାନେ ଖାଇଲେ ବେଶୀ ଦୁଧ ଦେବେ ପିଲା 2ଟି ପାଇଁ, କର୍ମଚାରୀମାନେ କହିଲେ। ତେବେ ମୋତେ ଅସୁବିଧା ଲାଗୁଛି ବୋଲି ହାକିମ ବୁଝିପାରି ପୁଣି ଅଧିକ ନଡ଼ିଆ ମଗାଇଲେ, ଅଣ୍ଡିରା ହାତୀମାନଙ୍କୁ ବି ଦେଲି। ସେମାନଙ୍କ ଆନନ୍ଦ ବୁଝି ହେଉଥାଏ। ଜଣେ ତ ମୋତେ ପ୍ରାୟ ଶୁଣ୍ଢରେ ଆଉଁସି ପକାଇଲା। ପାଳକମାନେ ତାଙ୍କ ଛାଉଣିରେ ପ୍ରସ୍ତୁତ କରିଥିବା ଗୁଡ଼ ଚାହା ଆସିଲା। କନ୍ନଗୀ ଓ କପିଲ ଦେବ ମୋ 2 କଡ଼େ ଠିଆ ହୋଇ ମୋ ଚାହାପାନ ଉପଭୋଗ କରୁଥାନ୍ତି। ଗୋଟିଏ ଚୌକିରେ ବସିଥିଲି,
ତା ତଳେ କୁକୁରଟିଏ। ସୂର୍ଯ୍ୟୋଦୟ ହୋଇ ଆସୁଥିଲା, ଆଗରେ ଭଦ୍ର ହାତୀ ପୋଲ। ଅରଣ୍ୟରେ ସେ ମୁହୂର୍ତ୍ତ ଅବିସ୍ମରଣୀୟ। ହାତୀମାନେ ବାସ୍ତବିକ କେତେ ଭଦ୍ର ସେ କଥା ଦକ୍ଷିଣ ଭାରତର ଯେକୌଣସି ବଡ଼ ମନ୍ଦିରକୁ ଗଲେ ବୁଝିପାରିବେ। ସାରା ଦିନ ସେମାନେ ମାହୁନ୍ତର କଥା ମାନି ଜନତାର କୌତୂହଳ ଚରିତାର୍ଥ କରିଥାନ୍ତି। ଲୋକଙ୍କ ହାତରୁ ପଇସାଟିଏ ମାନ ନେଇ ମାହୁନ୍ତକୁ ଦେବାଠୁ କାହାକୁ କାହାକୁ ପିଠିରେ ବସାଇବା ଓ ପୁଣି ନବଜାତମାନଙ୍କୁ ଶୁଣ୍ଢରେ ଆଶୀର୍ବାଦ କରିବା ପର୍ଯ୍ୟନ୍ତ ସେମାନଙ୍କ ସହ ଅଭଦ୍ର ବ୍ୟବହାର କରେ ମଣିଷ। ସେଦିନ ତ୍ରିଚିନ୍ନାପଲ୍ଲୀର ବିଖ୍ୟାତ ଶ୍ରୀରଙ୍ଗମ ମନ୍ଦିର ପ୍ରାଙ୍ଗଣରେ ସେହିପରି ସୁଦ୍ଧାର ହାତୀକୁ ସପ୍ରଂଶସ ଦୃଷ୍ଟିରେ ଦେଖିଥିଲି। ଦୁଇ ଦିନ ପରେ ତାଞ୍ଜାବୁରଠି ପହଞ୍ଚି ଖବରକାଗଜରେ ପଡ଼ିଲି, ପୂର୍ବଦିନ ମାହୁନ୍ତ ତାକୁ ପଡ଼ିଆକୁ ନେଇଯାଇ ବେଦମ ବାଡ଼େଇଲା। ଦୋଷ ହାତୀଠାରେ ନଥିଲା, ଥିଲା ମାହୁନ୍ତଟି। ସେ ଅତି ବେଶି ମଦ ପିଇ ଦେଇଥିଲା। ହାତୀ ବୋଧହୁଏ ଲୋକଟିର ଅସଂଲଗ୍ନ ହୁକୁମ ବୁଝିନପାରି ଯେଉଁଠି ରହିବା କଥା ସେଠାରୁ ଆଉ ଟିକିଏ ଆଗକୁ ଚାଲିଯାଇଥିଲା। ମାତାଲ ମାହୁନ୍ତ ସେଥିରେ ଅପମାନିତ ବୋଧ କରି ତାକୁ ନିଆଁ ଚେଙ୍କା ଦେଲା। ଅନେକ ବେଳ ଯାଏ ସହ୍ୟ କରି ରହିଥିଲା ହାତୀ, କିନ୍ତୁ ଲୋକ ଜମିଯିବାରୁ ସେମାନଙ୍କ ଆଗରେ ବାହାଦୁରୀ ଦେଖାଇବା ପାଇଁ ଉନ୍ମୁକ୍ତ ମାହୁନ୍ତ ବେଶି ବେଶି ଚିତ୍କାର କଲା ଓ ଚେଙ୍କା ଦେଇ ଚାଲିଲା। ହଠାତ୍ ହାତୀ ତାକୁ ଟେକି ନେଇ ଲୋକଙ୍କ ଉପରକୁ ଫୋପାଡ଼ି ଦେଲା। ଲୋକେ ତାକୁ ଧରି ନେଇଥିଲେ ହୁଏତ ସେ ବଞ୍ଚିଯାଇଥାନ୍ତା, କିନ୍ତୁ ଆତ୍ମରକ୍ଷା ପାଇଁ ଲୋକେ ଘୁଞ୍ଚିଗଲେ। ମାହୁନ୍ତ ପଥୁରିଆ ମାଟି ଉପରେ ଛେଚି ହୋଇ ପଞ୍ଚତ୍ୱ ପ୍ରାପ୍ତ ହେଲା।